ପଡ଼ିଲା। କହିଲା, ଆରେ, ସୋମୁର ଘରେ ଏତେ ବଡ଼ ବଡ଼ କୁକୁଡ଼ା, ମୋର ନାଳ ବୋହିଲାଣି। ଆରେ, ସିଆଡ଼ୁ ଗୋଟେ କି ବାସ୍ନା ଆସୁଛି, ମୁଁ ଟିକେ ଦେଖେ କେଉଁଠୁ ଏମିତି ସୁନ୍ଦର ବାସ୍ନା ଆସୁଛି। ବିଲୁଆ ଖୋଜି ଖୋଜି ଦେଖିଲା। କହିଲା, ଆରେ, ଏତେ ବଢ଼ିଆ ମାଛ ତରକାରୀ, ଆଜି ଆଉ କୁକୁଡ଼ା ଖାଇବିନି, ମାଛ ନେଇ ପଳେଇବି। ବିଲୁଆ କ'ଣ କଲା ନା ମାଛ ହାଣ୍ଡି ନେଇ ପଳେଇ ଗଲା। ରାତି ପାହି ସକାଳ ହେଲା। ସୋମୁ ଉଠିଲା। କହିଲା, ଏତେ ଡେରି ହେଲାଣି, ଯାଉଛି ଘର ଦ୍ୱାର ସଫା କରିଦିଏ। ଆରେ, ମୋ ମାଛ ହାଣ୍ଡି କିଏ ନେଲା? ଏଇଠି ତ ରଖିଥିଲି। କାଲି ରାତିରେ ବୋଧେ କିଏ ଆସିଥିଲା, ସିଏ ନେଇଯାଇଛି। ଯାଉଛି, ଆଉ ଥରେ ନଈକୁ ଯିବି, ଦେଖିବା କ'ଣ ପଡ଼ୁଛନ୍ତି। ଆଉ ସେ ଆଉ ସୋମୁ ନଈକୁ ଗଲା ମାଛ ଧରିବା ପାଇଁ। ଆରେ, ଆଜି ତ ଜମା ମାଛ ପଡ଼ୁନି, କ'ଣ କରିବି? ପୁଣି ଡେରି ହେଲାଣି, ଘରକୁ ଯିବାକୁ ପଡ଼ିବ। ଆଉ ମୁଁ ଥରେ ଚେଷ୍ଟା କରି ଦେଖେ। ଏ ଆରେ, ଗୋଟେ ବଡ଼ ମାଛ ପଡ଼ିଲା। ଆଜି ଦିନକ ମୋର ହେଇଯିବ। ସୋମୁ ମାଛ